ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର। ବୌଦ୍ଧ ଜିଲ୍ଲା 9 ଗୋଟି ଯେଉଁ ଜୋନ୍କୁ ନେଇ ଗଠିତ ହୋଇଛି, ଏଠାରେ ପୁରା ଗାଁ ଗହଳିରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପୁରାପୁରି ମାହୋଲ ଜୋରସୋର ଗରମ ହୋଇଯାଇଛି, ଏବଂ ଯେଉଁ ଉଭୟ ବୌଦ୍ଧ ଏବଂ କଣ୍ଟାବଳ ନିର୍ବାଚନ ମଣ୍ଡଳୀ ଯେଉଁ 2ଟି ନିର୍ବାଚନ ମଣ୍ଡଳୀ ରହିଛି ସେଥିରେ ଯେଉଁ 9ଟି ଜୋନ୍ରେ ସିଧାସଳଖ ଭାବରେ ବିଜେଡ଼ି ବିଜେପି ମଧ୍ୟରେ ଫାଇଟ୍ ହେବ, ଏବଂ ଏଥିରେ ଯେଉଁ କଂଗ୍ରେସ ଏବଂ ଅନ୍ୟାନ୍ୟ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ସେମାନେ ନିର୍ଣ୍ଣାୟକ ଭୂମିକା ନେବେ ବୋଲି ଯେଉଁ ଚର୍ଚ୍ଚା ହେଉଛି। ଆମେ ଆଜି ପଞ୍ଚାୟତ ଟକ୍କର ଯାହାକି ରହିଛି ଇଟିଭି ଭାରତର ଏକ ସ୍ପେଶାଲ ସେଗମେଣ୍ଟ, ତାରି ଆଧାରରେ ଆମେ ଆଜି ବୌଦ୍ଧ ଜିଲ୍ଲା 7 ନମ୍ବର ଜୋନ୍ରେ ପହଞ୍ଚିଛୁ, ଏବଂ ଏଠାରେ ଯେଉଁ ସମସ୍ୟା ରହିଛି ଯେଉଁ ପୂର୍ବଥର ଯାହାକି ରହିଥିଲା ବିଜେପି ହାତରେ ଦଖଲ କରିଥିଲା ଏହି 7 ନମ୍ବର ଜୋନ୍କୁ, ଏବଂ ତାକୁ ଲକ୍ଷ୍ୟରେ ରଖି ଚଳିତ ଥର ବିଜେଡ଼ି ଦଳ ତରଫରୁ ଯିଏ ରହିଥିଲେ ଚେୟାରମ୍ୟାନ୍ ହରବଙ୍ଗା ବ୍ଲକ ଚେୟାରମ୍ୟାନ୍, ତାଙ୍କୁ ଏଠାରେ ପ୍ରାର୍ଥୀ କରାଯାଇଛି, ଏବଂ ତାଙ୍କୁ ଚେକ୍ମେଟ୍ ଦେବା ପାଇଁ ଏବଂ ଦଳର ଗୋଡ଼କୁ ରକ୍ଷା କରିବା ପାଇଁ ବିଜେପି ତରଫରୁ ଯିଏକି ରହିଛନ୍ତି ସୂର୍ଯ୍ୟ ମହାପାତ୍ର, ସେ ଏଠାରେ ପ୍ରାର୍ଥୀ ହୋଇଛନ୍ତି, ଏବଂ ଯିଏ ସ୍ଥାନୀୟ ଜଣେ ଆଉ ଜଣେ ରହିଛନ୍ତି କଂଗ୍ରେସର, ସେ ମଧ୍ୟ ଏଠାରେ ଭୋଟରଙ୍କ ନିକଟକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଡୋର୍ ଟୁ ଡୋର୍ ବର୍ତ୍ତମାନ କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି, ଏବଂ ଚାଲନ୍ତୁ ସିଧାସଳଖ କିଛି ଭୋଟରଙ୍କ ସାଙ୍ଗରେ କଥା ହେବା, ଏବଂ ତାଙ୍କର ଯେଉଁ ସୁବିଧା ଅସୁବିଧା ପ୍ରାର୍ଥୀଙ୍କ ସମ୍ପର୍କରେ କ'ଣ ରହିଛି ମତାମତ ତାଙ୍କଠାରୁ ପଚାରି ବୁଝିବା। 7 ନମ୍ବର ଯେଉଁ ଆଉ ଆମର ଯେଉଁ ଅସୁବିଧା ହେଉଛି, ସେ ଅସୁବିଧାରେ ଯିଏ ମେକଅପ୍ କରିବେ ଆମେ ଭୋଟ୍ ଦେମୁ, ସମସ୍ତେ ଆସନ୍ତୁ, ତାହାକୁ ମନା ନାହିଁ, କିନ୍ତୁ ତାଷି ବିଷୟରେ ଯିଏ ବୁଝିଲା ତାକୁ ଆମେ ଭୋଟ୍ ଦେବୁ। ଆଉ ଦେଖ, ତଳି ପକାଇଲେ ପାଣି ଅସୁବିଧା, ଧାନ ହେଲେ ମଣ୍ଡି ନେଉନାହିଁ, ହଁ ଏମିତି ବିଭିନ୍ନ ପ୍ରକାରରେ ଅସୁବିଧା ହେଉଛି। ଆଉ ଗତ ଥର ପଦ୍ମ ଆସିଥିଲେ, ଏଥର ଭାବୁଛୁ ଚାଲିବ ଦୁଇ ପାର୍ଟିର ଲଢ଼େଇ। ଖରସରା ହେଉଛି ବଡ଼ ପଞ୍ଚାୟତ, ବଡ଼ ଗାଁ ଜାଣିଲା ଯେ ଆମକୁ ସରକାର ପାଇବା ପାଇଁ ସେଇଟା ଯେ ଆମକୁ ଠିକ୍ ଦେଲା, ସେଇ ହିସାବରେ ବଲ୍ କ୍ୟାଣ୍ଡିଡ଼େଟ୍ ବାଛିକି ଆମେ କରୁ। ସରକାରର ବିକାଶ ଯୋଜନା ପ୍ରତ୍ୟେକ ଯୋଜନା ଯେନ୍ଟା ଅଛି ଆମ ପାଖରେ ଯେମିତି ପହଞ୍ଚାଇ ପାରିବା ସେନ୍ତା ଲେଖା ବ୍ୟକ୍ତିଟାକୁ ଆମେ। 8 ଗୋଟି ଯେଉଁ ପଞ୍ଚାୟତକୁ ନେଇ ଗଠିତ ହୋଇଛି 7 ନମ୍ବର ଜୋନ୍, ଏଠାରେ ସିଧାସଳଖ ଭାବରେ ଯେଉଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି ବିଜେଡ଼ି ବିଜେପି କଂଗ୍ରେସ, ସେମାନେ ଡୋର୍ ଟୁ ଡୋର୍ କମ୍ପେନ୍ ଆରମ୍ଭ କରିଦେଇଛନ୍ତି ଏହି ଜୋନ୍ରେ, ଏବଂ ଯେଉଁ ପ୍ରାର୍ଥୀମାନଙ୍କ ସହିତ ତାଙ୍କର ଯେଉଁ ବିଭିନ୍ନ ସ୍ଥାନୀୟ ସମସ୍ୟା ରହିଛି, ଯେଉଁ ଚାଷର ସମସ୍ୟା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ରହିଛି ସେସବୁ ସମ୍ପର୍କରେ ଭୋଟରମାନେ ସେମାନଙ୍କର ମତାମତ ଦେଉଥିଲେ, ଏବଂ ପ୍ରକୃତ ପ୍ରାର୍ଥୀକୁ ଦେଖି ସେମାନେ ତାଙ୍କର ମତଦାନ କରିବେ ବୋଲି ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଏହି 7 ନମ୍ବର ଜୋନ୍ ବୌଦ୍ଧ ଜିଲ୍ଲାର ଏକ ସ୍ୱାଭିମାନ ଏବଂ ସଂଘର୍ଷର ଲଢ଼େଇ ହେବ ବୋଲି ଆଶା କରାଯାଉଛି, ଏବଂ ଭୋଟରମାନେ ମଧ୍ୟ ପ୍ରକୃତ ପ୍ରାର୍ଥୀ ଦେଖି ସେମାନଙ୍କର ମତଦାନ କରିବେ ବୋଲି ସେମାନେ ସୂଚନା ଦେଇଛନ୍ତି। ବୌଦ୍ଧରୁ ସତ୍ୟନାରାୟଣ ପାଣି, ଇଟିଭି ଭାରତ।